ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଶୁଭଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ଜ୍ଞାନକୁ। ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ ମଧ୍ୟ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଡାହାଣ ପାର୍ଶ୍ୱରେ ଥିବା ଅନ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ବି ଯେକୌଣସି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଖକୁ ପହଞ୍ଚିବ। ଆସନ୍ତୁ ଜାଣିବା ଆମେ ଆଜିର ଯୋଜନା ବିଷୟରେ। ବନ୍ଧୁ, ଆପଣମାନଙ୍କୁ ଯେଉଁଥିରେ ଆପଣମାନେ ଯେଉଁ ଯୋଜନାକୁ ଏତେ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିଲେ, ସେହି ଯୋଜନାକୁ ସରକାର ଆପଣମାନଙ୍କୁ ନିର୍ବାଚନ ଭେଟି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ତାହା ଆପଣମାନଙ୍କୁ ଦେଇଛନ୍ତି। ଯେଉଁଟାକି ଆପଣମାନେ ଜାଣିଥିବେ, ସଂସଦରେ ଏବେ ଅନ୍ତରୀଣ ବଜେଟ୍ ଉପସ୍ଥାପିତ ହେଇସାରିଛି, ଯେଉଁଟାକୁ କି ଉପସ୍ଥାପନ କରିଥିଲେ କିଏ? ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆପଣମାନେ ଜାଣିଥିବେ ଯେ ନିର୍ବାଚନ ବର୍ଷ ଯେହେତୁ ରହିଛି, ନିର୍ବାଚନ ବର୍ଷରେ ଲୋକଙ୍କ ପାଇଁ ବିଭିନ୍ନ ମାଳମାଳ ଯୋଜନା ମଧ୍ୟ ଆସେ। ସେଇ ଯୋଜନା ମଧ୍ୟରୁ ଆପଣମାନେ ଏଇଥର ଜାଣିଥିବେ, ବଜେଟ୍ 2024ରେ ବହୁତ କିଛି ଯୋଜନା ରହିଥିଲା ବେଳେ, ବହୁତ ବଡ଼ ବଡ଼ ଯୋଜନା ରହିଥିଲା ବେଳେ, ମୁଁ ଆଜି ଏକ ବହୁତ ବଡ଼ ଯୋଜନା ବିଷୟରେ ଆପଣମାନଙ୍କୁ ଆଲୋଚନା କରିବି। ଆପଣମାନେ ଜାଣି ବହୁତ ଖୁସି ହେବେ ମଧ୍ୟ। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଲେ ଆପଣମାନେ ଜାଣିପାରିବେ କ'ଣ ଯୋଜନା ବିଷୟରେ ଆମେ ଆଲୋଚନା କଲୁ ଏବଂ କେମିତି ତାର ଉପ ଆପଣମାନେ ଲାଭାନ୍ୱିତ ହେଇପାରିବେ ଆଉ କ'ଣ କରିବେ, ବୁଝିଲେ? ଆପଣମାନେ ଜାଣିଥିବେ ଯେ ମଧ୍ୟବର୍ତ୍ତୀଙ୍କର ଏବେ ଆବାସ ଯୋଜନାରେ ମାନେ ଘର ପାଇବା ପାଇଁ ଆରମ୍ଭ ହେବ। ଆପଣମାନେ ଜାଣିଥିବେ, ସବୁବେଳେ ମଧ୍ୟବର୍ତ୍ତୀ ଲୋକଙ୍କ କହିଲେ ଚର୍ଚ୍ଚା ସବୁବେଳେ ଜୋର ଧରେ। କ'ଣ ପାଇଁ ନା ଗରିବ ଯେଉଁମାନେ ଅଛନ୍ତି ବା ଗରିବ ସୀମାରେଖା ତଳେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସରକାର, କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ଯେଉଁ ବି ସରକାର କିଛି ନା କିଛି ଯୋଜନା, ଯେମିତି ରେସନ କାର୍ଡ଼ ଯୋଜନା ହଉ କି ଆମର ପ୍ରଧାନମନ୍ତ୍ରୀ ଘର ହଉ ବା ବିଜୁ ପକ୍କା ଘର ହଉ ବା ମୋ ଘର ଯୋଜନା ହଉ ବା ବି ଏସ୍ କେ ୱାଇ ନବୀନ କାର୍ଡ଼ ଯୋଜନା ହଉ। ବି ଏସ୍ କେ ୱାଇ ନବୀନ କାର୍ଡ଼ ତ ଏବେ ମଧ୍ୟବର୍ତ୍ତୀ ବି ପାଇଛନ୍ତି, କିନ୍ତୁ ଏଇସବୁ ପୂର୍ବରୁ ଯେଉଁ ଯୋଜନାକୁ କହିଲି, ସେସବୁ କେବଳ ଗରିବ ଲୋକଙ୍କ ପାଇଁ ମାନେ ଥିଲା, ସେମାନେ ଉପକୃତ ହେଉଥିଲେ। କିନ୍ତୁ ଏବେ ସରକାର ମଧ୍ୟବର୍ତ୍ତୀ ଲୋକଙ୍କ ପାଇଁ ବି ଏବେ ଆବାସ ଗୃହର ଯୋଜନା ଆରମ୍ଭ କରିଛନ୍ତି। ଆପଣମାନେ ଜାଣି ବହୁତ ଖୁସି ହେବେ, ଯେଉଁଥିରେ କି ଆପଣମାନଙ୍କୁ 3 କୋଟି ଘର, 3 କୋଟିରୁ ଉର୍ଦ୍ଧ୍ୱ ଘର ଆପଣମାନଙ୍କ ପାଇଁ ଏଇ ବର୍ଷ ସାଙ୍କସନ ହେବାକୁ ଯାଉଛି ବା ଯେଉଁଟାକି ବଜେଟରେ ଉପସ୍ଥାପନ କରାଯାଇଛି। ବାସ୍ତବରେ ମାନେ କୁହାଯାଇପାରେ, ମଧ୍ୟବର୍ତ୍ତୀ ପରିବାର ସେମାନଙ୍କର ମାନେ ଖଣ୍ଡେ ଘର ତିଆରି କରିବା ପାଇଁ ବହୁତ ଦୁଃଖର ବିଷୟ ବି ମଧ୍ୟ ଥିଲା। ସେମାନେ କୌଣସି କେବେ ସରକାରକୁ ଟିକସ ବି ଦିଅନ୍ତିନି କି ତାଙ୍କର ରୋଜଗାର କହିଲେ ବି ସେମିତି ବହୁତ ବେଶୀ ନୁହେଁ, ହେଲେ ବି ସେମାନେ କୌଣସି ଯୋଜନାରେ ଉପକୃତ ହେଇପାରନ୍ତି ନାହିଁ, କାରଣ ସେମାନେ ମିଡିଲ କ୍ଲାସ ବା ମଧ୍ୟବର୍ତ୍ତୀ ପରିବାରର ଲୋକ। ଏବେ କିନ୍ତୁ ସରକାର ଯେଉଁ ଯୋଜନା କହୁଛି, ସେଇ ଯୋଜନାରେ ମଧ୍ୟବର୍ତ୍ତୀ ପରିବାର ମଧ୍ୟ ଏଡ୍ ହେଇଛନ୍ତି। ଏବେ ଆବାସ ଯୋଜନା କାର୍ଯ୍ୟକାରୀ ହେବ। ଅର୍ଥାତ୍ ଏଥିରୁ ବୁଝା ପଡୁଛି ଯେ କେମିତି ସବୁ ଲୋକଙ୍କ ମୁଣ୍ଡ ଉପରେ ଛାତ ଘର ରହିବ, ସେଇ ପ୍ରତି ସରକାର ପୁରା ଦୃଷ୍ଟି ଦେଇଛନ୍ତି। ଯେମିତି ଏହି ବର୍ଷ ନିର୍ବାଚନ ବର୍ଷ, ତେଣୁକି ସମସ୍ତେ କେମିତି ନିର୍ବାଚନରେ ସମାନ ଭାଗ ପାଇବେ, ସେଇ ପ୍ରତି ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ଯେଉଁଟାକି ତାଙ୍କର ସ୍ୱପ୍ନର ଘର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ଘର ଦେବା କ୍ଷେତ୍ରରେ କେନ୍ଦ୍ର ସରକାର ବି ଦେଉଛନ୍ତି, ରାଜ୍ୟ ସରକାର ବି ଦେଉଛନ୍ତି। ତେଣୁ ଆପଣମାନେ ବିଭିନ୍ନ ପ୍ରକାର, ଯେମିତିକି ଏନ୍ ଏସ୍ ପି ଜି ୱାଇରେ ବି କିଛି ଲୋକ ଘର ପାଇଛନ୍ତି, ନିର୍ମାଣ ଶ୍ରମିକ ଘର, ତାପରେ ବିଜୁ ପକ୍କା ଘର ବି କିଛି ଲୋକ ପାଇଛନ୍ତି, କିଛି ଲୋକ ପ୍ରଧାନମନ୍ତ୍ରୀ ଆବାସ ଘର ବି ପାଇଛନ୍ତି। ତେଣୁକରି ଏବେ ପ୍ରଧାନମନ୍ତ୍ରୀ ଆବାସ ଘରରେ ମଧ୍ୟ ମଧ୍ୟବର୍ତ୍ତୀ ପରିବାରମାନଙ୍କୁ ବି ଉପକୃତ କରିବ, ଯେଉଁଥିରେ 3 କୋଟିରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ। ଆଉ ସବୁଠୁ ବଡ଼ ଘୋଷଣା, ଗ୍ରାମାଞ୍ଚଳ ପାଇଁ ବି ମଧ୍ୟ ବଡ଼ ଘୋଷଣା କରିଛନ୍ତି ସରକାର, ଯେଉଁ କ୍ରମାନ୍ୱୟରେ ଦେଖିବାକୁ ଗଲେ ପି ଏମ୍ ଗ୍ରାମ୍ୟ ଗୃହ ଯୋଜନାରେ 2 କୋଟି ଘର ହେବ। ତାମାନେ 1 କୋଟି ଘର ଅରବାନକୁ ଯାଉଛି, 2 କୋଟି ଘର ଗ୍ରାମାଞ୍ଚଳକୁ ଆସୁଛି। ତେଣୁକି ଆପଣମାନେ ସତରେ ଏହାଦ୍ୱାରା ଗ୍ରାମାଞ୍ଚଳ କୁହନ୍ତୁ ବା ସହରାଞ୍ଚଳ କୁହନ୍ତୁ, ଯେଉଁଥିରେ ବି ଯେଉଁ ଲୋକ ରହୁଛି ସମସ୍ତେ ଉପକୃତ ହେବେ। ତେଣୁକରି ଏବେ କାହାର ଗରିବ ହୁଅନ୍ତୁ ବା ମଧ୍ୟବିତ୍ତ ହୁଅନ୍ତୁ, ଯେତେ ବି ଯୋଗ୍ୟ ପରିବାର ଅଛନ୍ତି, କାହାରିକୁ ଆଉ ଚିନ୍ତା କରିବାକୁ ପଡ଼ିବନି। ଏଥର ସରକାର ସମସ୍ତଙ୍କୁ ଯୋଗାଇ ଦେବେ ପକ୍କା ଘର। କଥା ରଖିଲେ ସରକାର, ପାଇବେ ସମସ୍ତେ ପକ୍କା ଘର। ତେଣୁ ସମସ୍ତେ ଆସନ୍ତୁ, ଆମେ ଏଇ ସରକାରୀ ଯେଉଁ ପକ୍କା ଘର ଯୋଜନା ରହିଛି ଏହାର ଫାଇଦା ନେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରି ଆଗକୁ ବଢ଼ାଇବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ ତେବେ ସବସ୍କ୍ରାଇବ୍ କରିବା ସହିତ ଉପରେ ଥିବା ଅଲ୍ ବଟନଟିକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳିଆ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ସବୁ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ, thank you.